ପିଲାମାନେ ଆଜି ଆମେ ଦୁଇଟି ସଂଖ୍ୟାର ଗସାକୁ କିପରି ନିର୍ଣ୍ଣୟ କରିବା ସେ ବିଷୟରେ ବୁଝିବା। 12 ଓ 18 ଗସା। ପ୍ରଥମେ ଆମେ 12ର ଗୁଣନୀୟକ ଗୁଡ଼ିକ ଲେଖିବା। 12ର ଗୁଣନୀୟକ ସମାନ 1 2 3 4 6 12। तापरे 18 गुणनीयक ଗୁଡ଼ିକ ଲେଖିବା। 18 ଗୁଣନୀୟକ ଗୁଡ଼ିକ ହେଉଛି 1 2 3 6 9 18। ବର୍ତ୍ତମାନ ଆମେ ଏ जो 12 18 ଗୁଣନୀୟକ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ସାଧାରଣ ଗୁଣନୀୟକ ଗୁଡ଼ିକ ସେଗୁଡ଼ିକୁ ଆମେ ଗୋଲ ବୁଲାଇବା। 1 1 2 2 3 3 6 6। ବର୍ତ୍ତମାନ 12 ଓ 18ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା 1 2 3 6। এই ଚାରୋଟି ଗୁଣନୀୟକ ମଧ୍ୟରୁ ସବୁଠାରୁ ବଡ଼ ବା ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି 6। ତେଣୁ 6 ଚାରିପଟେ ଆମେ ମୁଣ୍ଡଳି ବୁଲାଇବା। ଅତଏବ 12 ଓ 18ର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ହେଉଛି 6। ବୁଝିଲ ପିଲାମାନେ, ଏଇଭଳି ଭାବେ ଆମେ ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା।